କଳାହାଣ୍ଡିର ଅନନ୍ୟ କଳା ଲୋକ ସଂସ୍କୃତି ଓ ପରମ୍ପରାର ଗାଥା ବହନ କରୁଥିବା କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉଦ୍ଯାପନ ସରିଯାଇଛି। ଗତକାଲି ଏହି ଉଦ୍ଯାପନୀ ଉତ୍ସବ ଅବସରରେ ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ମୁଖ୍ୟ ଆକର୍ଷଣ ଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅପରାହ୍ନ 5ଟାରେ ଭବାନୀପାଟଣାର ରିଜର୍ଭ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲା ପାଇଁ 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଜିଲ୍ଲାରେ ଉତେଇ ରାଉଳ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରିଥିଲେ। ଏଥିରେ 3325 କୋଟି ଟଙ୍କା ବିନିଯୋଗ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଛି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ଉତ୍ସବ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏଇଟା ଜାଣିଥାନ୍ତୁ ଯେ ଗତ ବର୍ଷ ମୁଁ ଆପଣଙ୍କର କଳାହାଣ୍ଡିକୁ ଆସିଥିଲି, ଏ ଭବାନୀପାଟଣାକୁ ମଧ୍ୟ ମୁଁ ଆସିଥିଲି ଏବଂ ସେତେବେଳେ ଆପଣମାନେ ଡାକିନଥିଲେ ମୋତେ। ଗତ ବର୍ଷ ମୁଁ ମୋ ପଟୁ ଆସିଥିଲି, ମୁଁ ଭବାନୀପାଟଣାକୁ ଯିବି ବୋଲି ଏବଂ ଯାହାକି ମୁଁ କହିଥିଲି, ଆମ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘରଟିଏ ରହିବ, ଆଉ ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆଉ ସେଥିପାଇଁ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସାରା ଓଡ଼ିଶାରେ ଯେଉଁ ଲଞ୍ଚିଂ କରାଗଲା, ଉଦ୍ଘାଟନ କରାଗଲା, ଶୁଭ ଉଦ୍ଘାଟନ କରାଗଲା ସେଦିନ, ତାହା ଭବାନୀପାଟଣାରୁ ହେଇଥିଲା ଗତ ବର୍ଷ। ଏବଂ ସେତେବେଳେ ମୁଁ ନିଜେ ଆସିକରି ଆମେ ନିଷ୍ପତ୍ତି ନେଇଥିଲୁ, ଆମ ସରକାର ଏବଂ ମୁଁ ନିଷ୍ପତ୍ତି ନେଇଥିଲି ଯେ ଏଇଟା ଆମେ ଭବାନୀପାଟଣାରୁ କରିବା। ଆଉ ସେଦିନ ମଧ୍ୟ ସୌଭାଗ୍ୟର କଥା ଯେ ପ୍ରାୟ 60,000ରୁ ଅଧିକ ସେଦିନ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନାରେ ଗରିବ ଲୋକମାନଙ୍କୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାରେ ନାହାନ୍ତି, ଗରିବରୁ ଆହୁରି ଗରିବ ଅଛନ୍ତି, ସେମାନଙ୍କୁ ଯୋଗ୍ୟତା ତାଲିକା ତିଆରି କରିବା ପାଇଁ ଆହୁରି ସରଳୀକରଣ କରିକିରି ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଉତ୍ସବ ଘୁମୁରା 2024 ଯେଉଁ 28ତମ ଏ ଉତ୍ସବରେ ଆଜି ଶେଷ ଦିନରେ ବା ପଞ୍ଚମ ଦିନରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଇଏ ଥିଲା ଏବଂ ଆଜି ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ବି ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଟା ଗୋଟେ କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗୋଟିଏ ତାଙ୍କର ବଡ଼ ପଣିଆର ଭାବନା ମୁଁ ଯାହା ଦେଖିଲି। ये संस्कृतिर उत्सव आ ये विकासर भी उत्सव, जहाँ मोदी जी भाषा रे विकास भी विरासत भी या को आधार करिकी ये कलाहांडी जिला जो जहाँ की एक वीर प्रसू अनेक बरपुत्र को जन्म देइछि कलाहांडी एवं हजार हजार वर्ष पूर्वर ए कलाहांडी रे मानव सभ्यतार चिन्ह ए कलाहांडी रे अछि, जहाकू कि आज मुझे एटी लोकंकर सहित मिसिबा भितरे आज निश्चित भाव मत बहुत अति आनंदित करिछि। आज मध्य ये जिला को विकास बा प्रगति पथर आगक नेबा पई गत वर्ष जमिति मु आसीथिली एक कार्यक्रम रे एवं पाखापाखि 620 कोटी रु अधिक टंकार प्रोजेक्ट को शिलान्यास एवं श्री गणेश करने एवं आज आम सरकार विभिन्न प्रोजेक्ट से प्राय 950 कोटी टंका पाखापाखि प्रोजेक्ट को आम शिलान्यास एवं श्री गणेश करूँ। या मिसेले प्राय 1600 कोटी रु अधिक टंका हम ये जिलापाई विकास रे आउ टिके आगू जोड़ापी आज आम सरकार एवं आज आम आज साकार करूँ। ये गुमरा
उत्सव ये माध्यम राहुल उतेज प्रोजेक्ट जहाँकि पाखापाखि 3,350 कोटी रु अधिक टंका हम जार डीपीआर तैयारी ता CWC अप्रूवाल करिसेंती एवं से प्रोजेक्ट आज कलाहांडी रे हेबा पई जाउछ जदि यह हम ताले कलाहांडी जिला ओडिशार 1 नंबर ये कृषि क्षेत्र रे उत्पादन क्षेत्र रे अधिक हम एक कथा मु आशा करी।